ପ୍ରଶିକ୍ଷଣ ପଲିଟିକ୍ସ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ଭିତରେ ଛକା ପଚା ବିଜେପି ପରେ ବିଜେଡି ନିଜ କର୍ମୀଙ୍କୁ ଦେଲା ପ୍ରଶିକ୍ଷଣ ସାଂଗଠନିକ ଢାଞ୍ଚାକୁ ବିଜେଡି କପି କରୁଥିବା ଅଭିଯୋଗ ଆଣିଲା ବିଜେପି ଚବିଶ ପାଇଁ ଧର୍ମଶାଳାରୁ ବିଜେଡି ଆରମ୍ଭ କରିଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ଓ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ମାଷ୍ଟର ଟ୍ରେନର ଭାବେ ନିୟୋଜିତ ହୋଇଥିବା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଯେଉଁଥିରେ ଦଳର ଛାମୁଆ ସଂଗଠନ ନେତାଙ୍କଠୁ ଆରମ୍ଭ କରି ଯୁବ ମହିଳା ସଂଗଠନକୁ ସୋସିଆଲ ମିଡିଆ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଦିଆଯାଇଛି ପ୍ରଶିକ୍ଷଣ କିପରି ସୋସିଆଲ ମିଡିଆରେ ବିରୋଧୀଙ୍କୁ ଜବାବ ଦେବା ସହ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମକର୍ତ୍ତାଙ୍କୁ ସହଜ ବାଟ ବତାଇଛି ବିଜେଡି ସୋସିଆଲ ମିଡିଆରେ କେମିତି ପ୍ରଚାର ପ୍ରସାର କରାଯିବ ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିହେବ ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ ତା ସାଥିରେ ନୂଆ ଯୁବକମାନେ ଯେଉଁମାନେ ନୂଆ ପିଢ଼ି ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି ସେମାନେ ମଧ୍ୟ ଅତୀତ ଜାଣିବା ଦରକାର ବର୍ତ୍ତମାନ ଜାଣିବା ଦରକାର ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର ଏ ସମସ୍ତ କଥାକୁ ନେଇ ଆମର ଟ୍ରେନିଂ କ୍ୟାମ୍ପ ଚାଲେ ଯୁବ ଛାତ୍ର ମହିଳା ଗାର୍ଲସ ୱିଙ୍ଗର ସମସ୍ତ ପଞ୍ଚାୟତ ସଭାପତି ଏବଂ ଆମ ଦଳର ସମସ୍ତ ଇଲେକ୍ଟେଡ଼୍ PRI ମେମ୍ବରମାନଙ୍କୁ ନେଇ ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଆମେ କରୁଛୁ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ସେ ଯୋଜନାକୁ ଆଉ ଟିକିଏ କିଭଳି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କ ପାଖରେ ଆଉ ଟିକିଏ ପହଞ୍ଚି ପାରିବୁ ଏ ହେଉଛି ଆଜିର ରୋଡ଼ମ୍ୟାପ୍ ସେବେଳେ ବିଜେଡ଼ିର ଏହି ପ୍ରଶିକ୍ଷଣ ଶିବିରକୁ କପି ପେଷ୍ଟ ବୋଲି କହିଛି ବିଜେପି ଦଳର ଉପସଭାପତି ଭୃଗୁବକ୍ସି ପାତ୍ର ଅଭିଯୋଗ କରିଛନ୍ତି ଆଗରୁ କେନ୍ଦ୍ରର ଯୋଜନାକୁ କପି ପେଷ୍ଟ କରୁଥିଲେ ଆଉ ଏବେ ବିଜେପିର ସାଂଗଠନିକ ଢାଞ୍ଚାକୁ ବି କପି ପେଷ୍ଟ କରିବା ଆରମ୍ଭ କଲାଣି ବିଜେଡି ବିଜେପି ସଂଗଠନ ଢାଞ୍ଚାରେ ବିଜେଡି ବି ଜିଲ୍ଲାରୁ ମଣ୍ଡଳ ପର୍ଯ୍ୟନ୍ତ ପଦବୀ ସୃଷ୍ଟି କରିଛି ବୋଲି ଅଭିଯୋଗ ଆଣିଛନ୍ତି ଭୃଗୁ ରାଜ୍ୟରେ କୁଳୁଥିବା ସରକାର ବିରୋଧୀ ହାୱାକୁ ଗାଁ ଗାଁରେ ପହଞ୍ଚାଇବାକୁ ସମସ୍ତ ବୁଥ୍ କମିଟିକୁ ସୁଦୃଢ଼ କରିବାକୁ ଟାର୍ଗେଟ୍ ରଖିଛି ଦଳ ଭାରତୀୟ ଜନତା ପାର୍ଟିର ସବୁ କଥାକୁ ମଣ୍ଡଳ ଭାଷାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ଭାଷାଟିକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର ପୁରା ଢାଞ୍ଚାକୁ କପି ପେଷ୍ଟ କରିବାର ଗୋଟେ ପ୍ରକ୍ରିୟା ସରକାରୀ ଦଳ ଆରମ୍ଭ କରିଛି ଅନ୍ୟପଟେ ଉଭୟ ବିଜେପି ଓ ବିଜେଡିକୁ ଦେଖି ନିଜ କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ଲାଗି ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ ପଦଯାତ୍ରା ଶେଷ ହେବା ପରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି 2250 କିଲୋମିଟର ପଦଯାତ୍ରା ହେବ ଏବଂ ଏ ପଦଯାତ୍ରା ସରିଲା ପରେ ଆମର ଟ୍ରେନିଂ ପ୍ରୋଗ୍ରାମ ରହିଛି ଆମେ ବି ପ୍ରତ୍ୟେକ ବ୍ଲକରେ ଟ୍ରେନିଂ ପ୍ରୋଗ୍ରାମ କରିବୁ ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ ଏସବୁ ଭିତରେ ଚର୍ଚ୍ଚା ହେଉଛି ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ ବିଜେଡି ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ କରିଥିବାରୁ ଏହି ଟ୍ରେଣ୍ଡକୁ ଦେଖି ଆଗୁଆ ସରକାର ଭାଙ୍ଗି ନିର୍ବାଚନ କରିପାରେ ବୋଲି କହୁଛି ବିଜେପି ତେବେ ଯେବେ ବି ନିର୍ବାଚନ ହେଉନା କାହିଁକି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କ ଏହି ପ୍ରଶିକ୍ଷଣ ପଲିଟିକ୍ସ କର୍ମୀଙ୍କ ଉପରେ କି ପ୍ରଭାବ ପକାଉଛି ଏବେ ତା ଉପରେ ନଜର ଧର୍ମଶାଳାରୁ ଆନନ୍ଦ ମହାରଣା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଅର୍ଗସ୍ ନ୍ୟୁଜ୍